Praise Lord. Somos apolongkoro bhuni. Praise the Lord. Samastanku mo hrudaya sahakare namaskar janai prabhu jesu krishna ko mahan namaku dhanyabad dei bastobare parmeshwar hi mahan au parmeshwar ko ichha parmeshwar ko yojana hi aji ei dino ei divas ei samaya ei sujog aman ko nimanti aman ko jivan re upasthit karayachi au parmeshwar ko upasthiti madhyare amane jiba bisoy ek saubhagya ra bisoy ate au ei ira zoom meeting madhyamare hi parmeshwar ko bakyo ko anya man ko nikotare amanko saha सह बंधु मानक निकट रे प्रकाश करिया पे प्रभु मान सुजोग देओ छंती आ आमी माने किछि न हो परमेश्वर मान आमे मनुष्य भाबरे देखिया पे गले अयोग्य किंतु वास्तव रे परमेश्वर कर योजना परमेश्वर कर संकल्प परमेश्वर कर इच्छा अमान को जीवन रे महान अटे प्रति प्रभात रे महान अटे मु परमेश्वर को प्रति मुहूर्त रे धन्यवाद दे मोर जीवन किपरि थिला गतकाली परमेश्वर आज मोर दिन को किपरि भाबरे उपस्थापन करिया निमते मोहर सहित अछंती आ ए जूम मीट माध्यम रे माने परस्पर सहित न देखा दिखेले मध्ये परस्पर सहित माने फिजिकली इंटीमेट न हेले मध्ये कथावार्ता न हेले मध्ये आमे जूम माध्यम रे प्रभु मान गुटी सुजोग दे अछंती ताहांकर सानिध्य मध्ये ताहांकर उपस्थिति मध्ये रे प्रति संध्या रे आमे रही पाछु एहा को सौभाग्य रो विषय अटे आ वास्तव रे परमेश्वर हि सकल विषय रो धन्यवाद पाइबार योग्य आमे केही भी परमेश्वर को ठारु परमेश्वर को उपस्थिति ठारु जे पर आमे विमुख होबा नै सेति पै परमेश्वर को इच्छा अछि आमान को जीवन रे आ प्रभु सहाय्य करले आ प्रभु कथा कहिथिबार प्रभु को आह्वान द्वारा ए स्थान रे मु उपस्थित होय अछि बोली मु विश्वास करे आ प्रभु को इच्छा जदि न थांत ताहेले मु आज एही दिवस मध्ये देखि पार न थांती वास्तव रे परमेश्वर हि महान आ दिन परि दिन सुजोग दो अछंती अमन को ताहांकर उपस्थिति मध्ये अमन को बढिबा निमन्ते सुजोग दो अछंती अमन को सुजोग रे जेपे सद व्यवहार करबा ताहांकर पथरे ताहांकर उपस्थिति मध्ये रे ताहांकर पथरे अमन जेपे चली पारिबा सेथि पै आ वास्तव रे परमेश्वर महान आज निश्चित भाबरे परमेश्वर आपनको ओ मो जीवन रे परमेश्वर को वाक्य दे तो कथा कहिबो बोली मु विश्वास करे मु कथा कहिबिनी परमेश्वर महर पवित्र आत्मा सहवर्ती परमेश्वर से जे कि अकथनीय आत्मनाद स्वर रामान के निमन्ते निवेदन र प्रार्थना करिवा परमेश्वर अमान कर जीवन दे कथा कहिबा परमेश्वर से सहायकारी पवित्र आत्मा को सहाय्य रे मु कथा कहिबे बोली विश्वास करि अछि आ प्रभु को धन्यवाद दवा समर्पित होबा निमन्ते मु गुटे छोटे प्रार्थना करिया पे चाहे स्वर्गीय पिता तुम्हारी पवित्र महान नाम को धन्यवाद दोछ प्रभु तुम्हें दया कल अनुग्रह कल पिता परमेश्वर तुम्हारी सानिध्य रे तुम्हारी उपस्थिति मध्य रे प्रभु प्रति संध्या रे प्रभु अमान को तुम्हारी उपस्थिति रे रखु अछ पवित्र आत्मा को सहाय्य रे प्रभु अमान को जीवन रे तुम्हें कथा कहु अछ बोली धन्यवाद दोछि पिता परमेश्वर मु अयोग्य संतान अटे प्रभु मोठारे कोनोसी योग्यता नाही कोनोसी उत्तमता नाही मु पापी दिनहीन अयोग्य अटे प्रभु तथापि प्रभु तुम्हें मते मनोनीत करि अछ पिता आज तुम्हारी वाक्य को कहबा निमन्ते तुम्हारी जीवन को अन्य मान के निकट प्रकाश करबा निमन्ते परमेश्वर पिता तुम्हें दया कर पवित्र आत्मा तुम्हें कथा कह पिता मो मुख दे तुम्हें उद्गारित हो प्रभु मु कोनोसी विषय जाने नाही प्रभु प्रभु तुम्हें सहवर्ती परमेश्वर ही रुह बोली प्रति विषय रे प्रभु तुम्हें ही प्रभु गौरवान्वित हो मु महिमान्वित हो बोली धन्यवाद दे प्रार्थना प्रभु जीशु ख्रीष्ट नाम मागुच पिता आमेन वास्तव रे प्रिय प्रभु लोक मैंने उपासना माध्यम रे आराधना माध्यम रे परमेश्वर उपस्थिति मध्ये मैंने अछू से ही पवित्र आत्मा उपस्थिति मध्ये मैंने अछू आम उपासना माध्यम रे फील करी गलु अनुभव करी गलु परमेश्वर उपस्थिति अमान जीवन रे एक नूतन विषय को जागृत करथाय अमान हृदय एक नूतन प्रकार ताहांकठारे प्रकाशित होइथाय आ परमेश्वर उपस्थिति अमान जीवन रे सकल विषय को संभव करथाय आ से परमेश्वर उपस्थिति मध्ये को जीवा पाए अमान जीवन रे गोटे स्वतंत्र विषय आवश्यक यही विषय मैंने प्रत्येक ज्ञात अटू प्रत्येक जानी अच्छे विषय को आने मर इच्छा आच्छा विषय किसी विषय कहवाई चाहिए आज परमेश्वर वाक्य नहीं आ पवित्र आत्मा मे कथा कहे यह मुझे विश्वास करूँगी मुझे नुहे कि मोर परमेश्वर मोर स्वर्गस्थ पिता पवित्र आत्मा उपस्थिति मध्य मोहर जीवन को रखी कथा कहे मुझे विश्वास करूँ आवस्तव में आम जागतिक भाव चिंता करने को गले आम मान मध्य विभिन्न प्रकार इच्छा थाए जगत रे आमे अछू विभिन्न प्रकार इच्छा आकांक्षा थाए अमान को जीवन रे गोटे विषय को पाइबा जो विषय आमे मन रे भावु विषय को जेपर आम प्राप्त हो पारू से ही विषय अमान को जीवन रे इच्छा और आकांक्षा भाव रही जाए से इच्छा को आमने देखा परमेश्वर इच्छा अनुजाई अमान जीवन अतिवाहित हो अतिवाहित हो
ना आमर निजस्व इच्छा व्यक्तिगत इच्छा अनुजाय मान कर जीवन और मान कर व्यक्तिगत जीवन को आमर निजस्व इच्छा को परमेश्वर को उपस्थित रे कि परिभाव रे माने उपस्थापन करबा और सेही विषय को मान देखिबा और निजे जे परे आमे इच्छा करि जाऊ छु परमेश्वर को निकटवर्ती सेही समय रे मान को जीवन रे कोन कोन प्रतिबाधा आछु कोन कोन विघ्न रे कारण आछु सेही विषय को माने देखि जीवा आज आमे समस्त जानियो छु अति जणा सुना विषय गोटे दृष्टांत मूल गोटे व्यक्ति विषय देखा समस्त जानी से व्यक्ति को आई व्यक्ति जनक हूँ जन धनी युवक आई विषय ध्यान करने निम्त मो सहित खोलतु माथियो लिखित सुसमाचार तार 15 पर्व जन धनी युवक विषय देखा उन्नीस पर्व उन्नीस रु तार षोहल ठारु तीस पद पर्यंत कह जन मत पाठ करिवारे सहाय्य करिवे माथियो लिखित सुसमाचार उन्नीस पर्व आउ देखो जने ताहांक निकट को आसी पछारिले हे गुरु अनंत जीवन प्राप्त हेबा निमन्ते मु केउ सत्कर्म करिवि यीशु ताकु कहिले सत् विषय रे मते काहे कि पछारुछ सत् केवल जने किंतु तुम्हें जदि जीवन रे प्रवेश करबा को इच्छा करो तेबे आज्ञा सब पालन करो से ताहांको पछारिले की प्रकार आज्ञा जीशु कहिले एई सब नरहत्या करो नाही व्यभिचार करो नाही चोरी करो नाही मिथ्या साक्ष्य दियो नाही पिता माता को समादर करो पुणी तुमरो प्रतिवासी के आत्मतुल्य प्रेम करो सेई युवक ताहांको कहिले एई सब ए समस्त मु पालन करियोछि आउ मोहर आउ कौन उणा अच्छी जीशु तांको कहले जदि तुम्हें सिद्ध हेबा को इच्छा करो तेबे जाई आपणार सर्वस्व विक्रय करी दरिद्र मानंकु दान करो आउ तुम भी ए स्वर्ग रे धन पाइबो पुणी आसी मोहर अनुगमन करो आउ पढिबी हो बोलि किंतु ए कथा सुने युवकटी दुखित होई चली गले कारण तांकर बहु संपत्ति थिला सेथिरे जीशु आपणा शिष्य मानंकु कहले मु तुम मानंकु सत्य कहु अच्छी धनी लोक अति कष्ट रे स्वर्ग राज्य प्रवेश करिव पुनश्च मु तुम मानंकु कहु अच्छी ईश्वरंकर राज्य रे धनी लोकर प्रवेश करबा अपेक्षा बरं सुचिर छिद्र दे अटर प्रवेश करबा सहज शिष्य माने एई कथा सुनी आश्चर्यजनित होई कहिले तेबे किए परित्राण पाई पारे तेबे जीशु मानंकु एक दृष्टि दे चाहि कहिले एहा मनुष्यर असाध्य किंतु ईश्वरंकर समस्त साध्य बास्तवरे परमेश्वरंकर योजना महान अटे आम मानक जीवन रे आउ परमेश्वरंकर उपस्थिति को आम किपरि भाव रे जाउछु आमर इच्छा अनुजाई जाउछु ना परमेश्वरंकर इच्छा अनुजाई आम परमेश्वरंकर उपस्थिति मध्ये रहउछु आउ सेई विषय को जानिबा आउ एई स्थान रे आम देखुछु जने धनी युवकंक विषय रे ताहांकर इच्छा हला आउ से जानिया पे चाहिले जे अनंत जीवन प्राप्त हेबा निमन्ते केउ केउ सत्कर्म मु करबी बोलि जाय प्रश्न पचारु जीशु निकटे तो जीशु निकट से जिते प्रश्न पचारु से कौन कर अनंत जीवन अर्थात जो जीवन रखी अंत ना शेष हुए ना के ही जीवन प्राप्त हेबा निमंत से जा प्रश्न पचारु अनंत जीवन आम मान मृत्यु परवर्त जीवन अटे यही जगत मध्य आम मान जिते दिन रोचु ताम मान सीमित जीवन अटे अल्प क्षण काल स्थायी जीवन अटे किंतु आम परमेश्वर उपस्थिति मध्य रही उपस्थिति मध्य रही इच्छा अनुजाई जीवन को आम जापन करने द्वारा आम मैंने आमको मृत्यु परवर्ती जो जीवन पाइबा अनंत जीवन कहवा आम मैंने समस्त परिचित अच्छु अनंत जीवन विषय में आम मैंने समस्त शिक्षा प्राप्त अच्छु अनंत जीवन विषय में आउ से ही विषय नहीं से प्रश्न पचार गुरु हे गुरु अनंत जीवन प्राप्त होगा निम्ते मु क्यों क्यों सत्कर्म करी जीशु ताहू कहले सत् विषय मत कहीं पचारुअ सत् केवल जणे किंतु तुम्हें जदि जीवन में प्रवेश करने को इच्छा कर तेबे आज्ञा सब पालन कर वास्तव में प्रिय प्रभु लोक मैंने परमेश्वर आम मान जीवन में अनेक आज्ञा दे अच्छा जो विषय पर कहते से विषय आम मान निम्ते एक आज्ञा अटे जो विषय तुम मान विषय कर से विषय आम मैंने केमाण करूछु से आज्ञा को आम मैंने केमाण पालन करूछु ताम जीवन में प्रश्न आसे और परमेश्वर इच्छा को आम मैंने कौन करवा इच्छा अनुजाई ताहर निकटवर्ती हवा से विषय ही आम मान निम्त आज्ञा अटे कि तुम्हें जदि जीवन में प्रवेश करने को इच्छा कर तेज आज्ञा सब पालन कर आम मैंने केमाण में आज आज्ञा को पालन करूछु आम मान जीवन में परमेश्वर आज्ञा परमेश्वर इच्छा अनुजाई आम मान जीवन को अतिवाहित करूछु ना ना से विषय को आम मैंने
देखिबा आउ से ताहांकु पछले की आज्ञा जिसु कहिले ए सबु नरहत्या कर नाही व्यभिचार कर नाही चोरी कर नाही मिथ्या साक्ष्य दियो नाही पिता मातांकु समादर कर पुणी तुम्हार प्रतिवासी को आत्मतुल्य प्रेम कर आउ मसांक व्यवस्था पुस्तक लिखित आज्ञा मान मध्य सकल विषय आनीत अटे आउ ए सकल विषय कौन करूँ जीशु ख्रीष्ट से धनी जुवा निकट प्रकाश करूँ सकल आज्ञा को तुम्हें कौन कर पालन कर ए सकल आज्ञा तुम्हें तुम जीवन में पालन कर बोले से कहते कि युवक कहले समस्त मुझे पालन करूँ मुहर आउ कौन उणा अच्छी से समय से धनी युवक जीशु प्रश्न पचार सकल विषय मुझे पालन कर मो जीवन मध्य सकल विषय मुझे करूँगी क्यों विषय पुणे आउ क्यों विषय मुझे अनंत जीवन प्राप्त हो पारि प्रथम प्रश्न थी अनंत जीवन प्राप्त होगा निम्ते आउ जीशु ताक सकल विषय कह आउे प्रति उत्तर दे कहते मुझ सकल विषय करूँ जीशु ताक कहले जदि तुम्हें सिद्ध होगा इच्छा कर तेब जाए आपणार सर्वस्व विक्रय कर दरिद्र मान को दान कर आम्हे स्वर्ग धन पाइब पुणी आसी मोहर अनुगमन कर जो प्रभु लोक मैंने परमेश्वर इच्छा मान को जीवन कौन अटे जानवा आवश्यक परमेश्वर इच्छा प्रभु जीशु ख्रीष्ट इच्छा अटे आम मैंने गोटे अनुगामी हबु ताहर जीवन में पचर आम चली पारू अनुगमन अर्थात जीवन को मान जीवन में रिफ्लेक्ट कर जीवन में जीवन को परिप्रकाश करवा अनुगमन करवा पचरे चली जीशु ख्रीष्ट जो जो काम करते कार्य ही आम मैंने परमेश्वर जीवन को आम मान जीवन में प्रतिफलित करवा निकट से कहते जीशु कहले एक पद से जदि तुम्हें सिद्ध होगा इच्छा कर तेब जाए आपणार सर्वस्व विक्रय कर दरिद्र मान को दान कर आम्भे स्वर्ग धन पाइब पुणी आसी मोहर अनुगमन कर देख प्रिय प्रभु लोक मैंने सिद्ध होगा इच्छा करने विषय इच्छा गोटे विषय आम मान जीवन आसते कि एक शुणी युवकटी दुखित हो लगे चली गले कारण बहुत संपत्ति थिला बहुत संपत्ति थिला प्रिय प्रभु लोक मैंने से धनी युवक बहुत संपत्ति थिबारु परमेश्वर अनुगमन करिबार आज्ञा को से पालन करिपारले नहीं जीवन में किपरि भाव एक्सेप्ट करेंगे से विषय से चिंता कले चिंता कर दुख से चली गले जीशु अपना शिष्य मान को कहले मु तुम मान को सत्य कहूँ धनी लोक अति कष्ट स्वर्ग राज्य रे प्रवेश करिबो वास्तव रे प्रिय प्रभु लोक मैंने आज आम मान जीवन रे धन क्यों विषय धन अटे क्यों विषय को मैंने प्रधान धन बोली भावुछु आम मान को प्रभु समस्त दे अच्छा से धन हूँ समय अटे आज आम मान जीवन रे समय दे अच्छा परमेश्वर सुजोग दे अच्छा परमेश्वर ताहर उपस्थित आम मान जीवन को बहुत पैसा ना बड़ घर ना भल पोशाक ना आम पाखे किमेश्वर आम मान निकट गोटे समय को उपस्थापन कर चौबीस घंटा दे अच्छा से चौबीस घंटा मध्य आम मान के परमेश्वर निकट में आम मान समय को दौर परमेश्वर उपस्थित मध्य आम मान समय को आम देवा इच्छा प्रकाश करूचु आमेश्वर आम मान जीवन को चाहती आम मैंने उपस्थित रहू आर पथरे आम मैंने चली पारू से जीशु अपना शिष्य मान को कहले मु तुम मान को सत्य कहूँ धनी लोक अति कष्ट स्वर्ग राज्य प्रवेश कर पुनश्च मु तुम मान को कहूँ ईश्वर राज्य धनी लोक प्रवेश करवा अपेक्षा बर सूचीर छिद्र दे अटर प्रवेश करवा सहज से स्वर्ग राज्य पथ आम मान प्रभु जीशु ख्रीष्ट दे जाइंटर पथर अनुगामी हवा निम्ते पथर चलवा निम्ते आमको दे अच्छा से पथर आम मैंने परिमाण से चलु आम मान जीवन को पथर नहीं जावा निम्ते से पथर चलवा निम्ते आम मैंने तत्पर अच्छु आम मान जीवन आज प्रश्न आसे आउ परमेश्वर गोटे दृष्टांत दे कहते धनी लोकर प्रवेश करवा स्वर्ग ईश्वर राज्य धनी लोकर प्रवेश करवा अपेक्षा बर सूची छिद्र दे अटर प्रवेश करवा सहज सूची छिद्र दे अटर प्रवेश करवा सहज छोट हल देना अटर प्रवेश करवा सहज बोली परमेश्वर कहते वास्तव में प्रिय प्रभु लोक मैंने से पथ आम निम्ते एक संकीर्ण पथ अटे संकीर्ण पथ प्रशस्त पथर दृष्टांत दे परमेश्वर कहते आउ धार्मिक व्यक्ति धार्मिकता निम्ते आम अनंत जीवन प्राप्त हवा निम्ते आम मान जीवन को परमेश्वर उद्देश्य से ही संकीर्ण पथ दे आम परमेश्वर साहय माग परमेश्वर उपस्थिति मध्य रही पवित्र आत्मा साहय उपस्थिति मध्य आम जीवा पड़ो
ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ସେଇ ସଂକୀର୍ଣ୍ଣ ପଥରେ ଆମମାନଙ୍କୁ ଯିବା ସମୟରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଥରେ ଆମମାନଙ୍କୁ ଯିବା ସମୟରେ ପ୍ରଭୁଙ୍କ ନିମନ୍ତେ ଆମମାନେ ଛିଡ଼ା ହେବା ସମୟରେ ଆମମାନଙ୍କ ଜୀବନରେ ଅନେକ ବାଧା ଆସିଥାଏ, କ୍ଲେଶ ଆସିଥାଏ, ତାଡ଼ନା ଆସିଥାଏ, ନିନ୍ଦା ଆସିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ବାସ୍ତବରେ ସତ୍ୟ ଘଟଣା ଅଟେ, ସତ୍ୟ ବିଷୟ ଅଟେ। ଯିଏ ଅନୁଭବ କରିଅଛନ୍ତି ସେ ସତ୍ୟତା ଭାବରେ ଦୃଢ଼ତାର ସହିତ ପରିପ୍ରକାଶ କରିପାରିବେ। ପ୍ରଭୁଙ୍କ ନିକଟକୁ ଯିବା ନିମନ୍ତେ ପରମେଶ୍ୱରଙ୍କର ଉପସ୍ଥିତିରେ ଆମମାନେ ଯେତେବେଳେ ଯାଉଅଛୁ ସେହି ସମୟରେ ଆମମାନଙ୍କ ଜୀବନରେ କଣ କରିଥାଏ, ଶୈତାନର ପ୍ରଲୋଭନର ଶିକାର ହୋଇ ଆମମାନେ ପ୍ରଭୁଙ୍କର ଉପସ୍ଥିତି ଠାରୁ ଦୂରରେ ଯାଇଥାଉ। ଆମମାନଙ୍କର ଇଚ୍ଛା, ଆମମାନଙ୍କର ନିଜସ୍ୱ ଇଚ୍ଛା ଅନୁଯାୟୀ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମମାନେ ଚାଲିପାରିନଥାଉ। ଆଉ ଯେତେବେଳେ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ଆମମାନେ ଯଦି ଚିନ୍ତା କରିବା, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ତ ଆମେମାନେ ଅଛୁ, ଆମେ ଡେଲି ବାଇବେଲ ପଢୁଛୁ, ଡେଲି ଜୁମ୍ ମିଟ୍ ଆଟେଣ୍ଡ କରୁଛୁ, ଡେଲି ଫେଲୋସିପ୍ରେ ରହୁଛୁ, କିନ୍ତୁ ଆମେମାନେ ଆମମାନଙ୍କର କ୍ରିୟାରେ କର୍ମରେ ଆମମାନଙ୍କର ଜୀବନକୁ କେତେ ପରିମାଣରେ ପ୍ରକାଶ କରୁଅଛୁ ସେଇ ବିଷୟକୁ ଆମେ ଦେଖିବା। ଆଉ ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ ପରମେଶ୍ୱର ଚାହାନ୍ତି ଆମମାନେ ତାହାଙ୍କର ଅନୁଗାମୀ ହେବା ନିମନ୍ତେ, ପରମେଶ୍ୱରଙ୍କର ଇଚ୍ଛା ତାହାଙ୍କର ଉପସ୍ଥିତିରେ ଆମମାନଙ୍କୁ ରହିବା ନିମନ୍ତେ। ଆଉ ଶରୀର ଇଚ୍ଛା ଅନୁସାରେ ଆମମାନଙ୍କର ଜୀବନକୁ ଆମମାନେ ଅତିବାହିତ କରିପାରିବା ନାହିଁ। ଆଉ ପ୍ରତ୍ୟେକ ସମୟରେ ଇଚ୍ଛା ଆମମାନଙ୍କ ଜୀବନରେ ଏ ପ୍ରକାର ହୋଇଥାଏ, ଆମେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ପବିତ୍ର ଆତ୍ମାଙ୍କ ଉପସ୍ଥିତି ମଧ୍ୟ ଯିବା ସମୟରେ କଣ କରିଥାଏ, ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଥାଏ ଆମମାନଙ୍କ ଜୀବନରେ। ଆଉ ସେଇ ଇଚ୍ଛା ବିଷୟରେ ଆମେ ଦେଖିବା, ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀ ନିକଟରେ ପ୍ରକାଶ କରନ୍ତି। ଗାଲାତୀୟ ପାଞ୍ଚ ଅଧ୍ୟାୟ ମୋ ସହିତ ପଢିବାରେ ସାହାଯ୍ୟ କରିବେ ଜଣେ, ଗାଲାତୀୟ 5:17। କାରଣ ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ, ଯେଣୁ ଏହି ଦୁଇ ପରସ୍ପର ବିପରୀତ, ଫଳତ ତୁମେମାନେ ଯାହା ଯାହା ଇଚ୍ଛା କର ସେଇ ସବୁ କରିପାର ନାହିଁ। ଆମେନ୍। ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ ଏହି ସ୍ଥାନରେ ଆମମାନେ ଦେଖୁଛୁ ଆମମାନଙ୍କର ଇଚ୍ଛା, ଆମମାନଙ୍କର ଆକାଂକ୍ଷା, ଆମମାନଙ୍କର ଗୋଟିଏ ବିଷୟ ପାଇବା ନିମନ୍ତେ ଆମମାନେ କେତେ ପରିମାଣର ତତ୍ପର ଭାବରେ ଅଛୁ ସେଇ ବିଷୟକୁ ଆମମାନେ ଦେଖୁଅଛୁ। ଆଉ ଏହି ସ୍ଥାନରେ ଆମମାନେ ଦେଖୁଅଛୁ କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ, ଆଉ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ, ଯେଣୁ ଏହି ଦୁଇ ପରସ୍ପର ବିପରୀତ, ଫଳତଃ ତୁମେମାନେ ଯାହା ଇଚ୍ଛା ଯାହା ଯାହା ଇଚ୍ଛା କର ସେହି ସବୁ କରିପାର ନାହିଁ। ପ୍ରଭୁଙ୍କର ଲୋକମାନେ ଆମମାନଙ୍କୁ ପ୍ରଭୁ ଗୋଟେ ସ୍ୱତନ୍ତ୍ର ଭାବରେ ଗଠନ କରିଅଛନ୍ତି, ସ୍ୱତନ୍ତ୍ରତା ନିମନ୍ତେ ଆମମାନଙ୍କୁ ପରମେଶ୍ୱର ଆହ୍ୱାନ କରିଅଛନ୍ତି। ଆଉ ସେ ଆହ୍ୱାନ ପ୍ରାପ୍ତ ବ୍ୟକ୍ତି ଆମମାନେ ପ୍ରତ୍ୟେକ ଅଟୁ, ଆଉ ସେ ଆହ୍ୱାନ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ମନୋନୀତ କରିବା ପାଇଁ ଯାଉଅଛନ୍ତି, ମନୋନୀତ କରିଅଛନ୍ତି ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ, ତ୍ରିଏକ ପରମେଶ୍ୱରଙ୍କ ନାମରେ ଆମମାନଙ୍କ ଜୀବନକୁ ସିଏ ଚୟନ କରିଅଛନ୍ତି, ଚୁଜ୍ କରିଅଛନ୍ତି। ଆଉ ଆଗାମୀ ଦିନ ମାନଙ୍କର ଆମମାନଙ୍କର ଜୀବନକୁ ପରମେଶ୍ୱର କଣ କରିବେ, ପୃଥକୀକୃତ କରିବେ, ଗୋଟେ ସେପାରେଟ୍ କରିବା ପାଇଁ ଚାହୁଁଅଛନ୍ତି ପରମେଶ୍ୱର। ଆଉ ବାସ୍ତବରେ ପରମେଶ୍ୱରଙ୍କର ଯୋଜନା, ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆମମାନଙ୍କର ଜୀବନକୁ ଅତିବାହିତ କରିବାକୁ ପଡିବ। ଆଉ ଆମମାନେ ଶାରୀରିକ ଅଭିଳାଷରେ ଆମମାନଙ୍କର ଜୀବନଯାପନକୁ ଅତିବାହିତ କରିପାରିବା ନାହିଁ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ମଧ୍ୟରେ ଆମମାନଙ୍କୁ ରହିବାକୁ ହବ, ପରମେଶ୍ୱରଙ୍କର ଉପାସନା ଆରାଧନା ମଧ୍ୟରେ ଆମମାନଙ୍କର ଜୀବନକୁ ଅତିବାହିତ କରିବାକୁ ପଡିବ। ଆଉ ଯେତେବେଳେ ଆମମାନେ ଇଚ୍ଛା କରୁ, ଶରୀରର ଅଭିଳାଷ ସବୁ ଆତ୍ମାଙ୍କ ପ୍ରତିକୂଳ, ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ ଅଟେ, ଯେଣୁ ଏହି ଦୁଇ ପରସ୍ପର ବିପରୀତ, ବାସ୍ତବରେ ପରସ୍ପର ବିପରୀତ ବିଷୟ ଅଟେ। ଆଉ ଆମମାନଙ୍କ ଶରୀର ଗୋଟିଏ ବିଷୟ ଚାହିଁଥାଏ, ମନ ଗୋଟିଏ ବିଷୟ ଚାହିଁଥାଏ, ଆମେମାନେ ସବୁ ଆତ୍ମାରେ ହଁ ଆମେ ପରମେଶ୍ୱରଙ୍କ ଉପସ୍ଥିତି ମାଧ୍ୟମରେ ଅଛୁ, ପରମେଶ୍ୱରଙ୍କ ଉପସ୍ଥିତିରେ ରହିଅଛୁ, ପରମେଶ୍ୱରଙ୍କର ଆରାଧନା ପ୍ରଶଂସା କରୁଛୁ, କିନ୍ତୁ ଆମମାନଙ୍କ ଶରୀର ବେଳେବେଳେ ଆମମାନଙ୍କୁ ସପୋର୍ଟ କରିନଥାଏ, ହୋଇଥାଇ ପାରେ ଆମେ ଦୁର୍ବଳତାର ଶିକାର ହୋଇଥାଇ ପାରୁ, କୌଣସି ପ୍ରକାର ଆମମାନଙ୍କର ଜୀବନରେ ଏ ପ୍ରକାର ପରିସ୍ଥିତି ଆସିଯାଇଥାଏ ଯେ ଆମମାନଙ୍କର ପରମେଶ୍ୱରଙ୍କୁ ଧନ୍ୟବାଦ କରିବା ପାଇଁ ଭୁଲି ଯାଇଥାଉ। ଆଉ ପରମେଶ୍ୱରଙ୍କର ଉପସ୍ଥିତିରେ ଆମମାନଙ୍କର ଜୀବନକୁ ରଖିବା ଆବଶ୍ୟକ, କାରଣ ପରମେଶ୍ୱର ଚାହାନ୍ତି ପରମେଶ୍ୱରଙ୍କର ଇଚ୍ଛା ତାହାଙ୍କର ଧନ୍ୟବାଦ କରିବା ନିମନ୍ତେ ଆମମାନେ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଅଛୁ। ପରମେଶ୍ୱର ସକଳ ବିଷୟକୁ ସୃଷ୍ଟି କଲେ ଆପଣଙ୍କର ଶ୍ୱାସବାୟୁରେ, ଆପଣଙ୍କର ବାକ୍ୟ ଦ୍ୱାରା ପରମେଶ୍ୱରଙ୍କର ସକଳ ବିଷୟକୁ ସୃଷ୍ଟି କରିଅଛନ୍ତି, କିନ୍ତୁ ପରମେଶ୍ୱରଙ୍କର ମୁଖ ନିଷ୍କୃତ ପ୍ରତ୍ୟେକ ଶବ୍ଦ ଦ୍ୱାରା ପ୍ରତିଟି ବିଷୟ ସୃଷ୍ଟି ହେଲା, କିନ୍ତୁ ପରମେଶ୍ୱର ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ନିର୍ମାଣ କଲେ, ତାହାଙ୍କର ଉପସ୍ଥିତି ମଧ୍ୟରେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ଆପଣଙ୍କର ସାଦୃଶ୍ୟ କରି ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ଆମମାନେ ଦେଖିବା ଆଦି ପୁସ୍ତକ 1:26-27 କି ପାଠ କରିବାରେ ସାହାଯ୍ୟ କରିବେ, ଆଦି ପୁସ୍ତକ ଏଥି ଉତ୍ତରେ ପରମେଶ୍ୱର କହିଲେ, ଆମେମାନେ ଆପଣ ପ୍ରତିମୂର୍ତ୍ତିରେ ଓ ଆପଣ ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ, ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚଡ଼ ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିର ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ ପ୍ରସ୍ତୁତ କରିବେ। ଅନନ୍ତର ପରମେଶ୍ୱର
ଆପଣ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆମେନ୍, ପ୍ରେଜ୍ ଦ ଲର୍ଡ। ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ପରମେଶ୍ୱର ସକଳ ବିଷୟକୁ ସେ ସୃଷ୍ଟି କଲେ। ସେ ସୃଷ୍ଟି କଲେ କଣ, ମତ୍ସ୍ୟଗଣ, ଖେଚର, ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିର ଗମନଶୀଳ ସବୁ ଉରଗାମ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ, କରିବା ନିମନ୍ତେ ସେମାନଙ୍କ ନିମନ୍ତେ ସେମାନେ ଏପରି ଭାବରେ ସୃଷ୍ଟି କରିଅଛନ୍ତି। ସେମାନେ ଭାବର ଆଦାନ ପ୍ରଦାନ କରିପାରନ୍ତି ନାହିଁ, କଥାବାର୍ତ୍ତା ହୋଇପାରନ୍ତି ନାହିଁ, କିନ୍ତୁ ପରମେଶ୍ୱର ସେମାନଙ୍କୁ ମଧ୍ୟ ଆପଣାର ମୁଖ ନିଷ୍କୃତ ବାକ୍ୟ ଦ୍ଵାରା ସୃଷ୍ଟି କଲେ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଆପଣାର ପ୍ରତିମୂର୍ତ୍ତିରେ ସୃଷ୍ଟି କରିଅଛନ୍ତି, ମନୁଷ୍ୟକୁ ଆପଣାର ପ୍ରତିମୂର୍ତ୍ତିରେ ସୃଷ୍ଟି କରିଅଛନ୍ତି। ସୃଷ୍ଟି କରି ପରମେଶ୍ୱର ମନୁଷ୍ୟକୁ ତାହାଙ୍କର ଉପସ୍ଥିତି ମଧ୍ୟରେ ରଖିଲେ। ଏଦନ ପରମେଶ୍ୱରଙ୍କର ଉପସ୍ଥିତି ଅଟେ, ଆଉ ସେ ଏଦନ ଉଦ୍ୟାନରେ ପରମେଶ୍ୱରଙ୍କର ସ୍ୱହସ୍ତରେ ନିର୍ମିତ ମନୁଷ୍ୟକୁ ରଖିଲେ। ପରମେଶ୍ୱର ଗୋଟେ ଇଚ୍ଛା ଦେଲେ ମନୁଷ୍ୟର ଇଚ୍ଛାକୁ, ମନୁଷ୍ୟର ପଶୁପକ୍ଷୀ ମାନଙ୍କର କୌଣସି ଇଚ୍ଛା ନଥାଏ, କୌଣସି ଇଚ୍ଛା ପ୍ରକାଶ କରିବାର ବିଷୟ ନଥାଏ, କିନ୍ତୁ ପରମେଶ୍ୱର ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ନିର୍ମାଣ କଲେ। ଆଉ ପରମେଶ୍ୱରଙ୍କର ଇଚ୍ଛା ହୁଏ, ଇଚ୍ଛା କଣ ଅଛି, ପରମେଶ୍ୱରଙ୍କର ଧନ୍ୟବାଦ କରିଯିବା, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହି ପରମେଶ୍ୱରଙ୍କର ଜୀବନର ଆମମାନଙ୍କ ଜୀବନରେ ଦେଇଥିବା ପ୍ରତିଟି ବିଷୟ ନିମନ୍ତେ ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ବିଷୟ ଅଟେ। ଆଉ ବାକ୍ୟ ଅମାନଙ୍କ ଜୀବନରେ କଥା କହେ, ବାକ୍ୟ ଅମାନଙ୍କ ଜୀବନରେ ପରମେଶ୍ୱରଙ୍କର ଠାରୁ ନିର୍ଗତ ବାକ୍ୟ କୌଣସି ଏକ ବାକ୍ୟ ମଧ୍ୟ କଣ ହବ, ଶକ୍ତି ହବ ନା ହୀନ ହେବ ନାହିଁ, ଶକ୍ତିଯୁକ୍ତ ବାକ୍ୟ ଅଟେ। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ ଜୀବନ ପରିବର୍ତ୍ତନକାରୀ ବାକ୍ୟ ଅଟେ, ଜୀବନ୍ତ ଓ କାର୍ଯ୍ୟ ସାଧକ ସାଧକ ବାକ୍ୟ ଅଟେ। ଆମମାନଙ୍କ ଜୀବନରେ ଆମମାନଙ୍କ ଜୀବନକୁ ଈଶ୍ୱରଙ୍କର ବାକ୍ୟ ପରିବର୍ତ୍ତନ କରିଥାଏ, ଆମମାନଙ୍କ ଜୀବନକୁ ଏହି ଜଗତର କୌଣସି ଧନ, କୌଣସି ସମ୍ପତ୍ତି, କୌଣସି ବିଷୟ ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରିନଥାଏ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ ସଦାସର୍ବଦା କଥା କହିଥାଏ। ଆଉ ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆମମାନଙ୍କର ଜୀବନକୁ ଆମମାନେ କେତେ ପରିମାଣରେ ଅତିବାହିତ କରୁଅଛୁ, ଆମମାନଙ୍କର ସମୟକୁ ପରମେଶ୍ୱରଙ୍କ ଠାରେ କେତେ ପରିମାଣରେ ଦଉଅଛୁ, ସେହି ବିଷୟକୁ ଆମମାନେ ଦେଖୁଅଛୁ। ଆଉ ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ଇଚ୍ଛା ବା ଆକାଂକ୍ଷାକୁ ପରମେଶ୍ୱରଙ୍କ ନିମନ୍ତେ ଆମମାନଙ୍କର ରହିବା ଆବଶ୍ୟକ, ଆଉ ସେ ଇଚ୍ଛାକୁ ଆମମାନଙ୍କୁ ପରମେଶ୍ୱରଙ୍କ ନିମନ୍ତେ ଆମମାନେ ପ୍ରକାଶ କରିବାକୁ ପଡିବ। ଆଉ ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର କାହାରି ମୁଖାପେକ୍ଷା କରନ୍ତି ନାହିଁ, କାହାରି ମଧ୍ୟ ମୁଖାପେକ୍ଷା କରନ୍ତି ନାହିଁ, ଧନୀ ଲୋକ ପ୍ରତି ଏବଂ ଗରିବ ଲୋକ ପ୍ରତି, ଦିନହୀନ ପ୍ରତି, ସମସ୍ତଙ୍କ ପ୍ରତି ସମାନ ବ୍ୟବହାର କରନ୍ତି ପରମେଶ୍ୱର, କାହାଙ୍କର ଦୟା ସମସ୍ତଙ୍କ ପ୍ରତି ସମାନ ଅଟେ। ଆମେ ଦୃଷ୍ଟାନ୍ତ ଦେଖି ଯାଇଅଛୁ, ଜାଇରସଙ୍କର ଝିଅ, ଯୋଉ ମୃତ ବାଳିକା, ଆଉ ସେଇ ବିଷୟ ଦେଖୁଛୁ, ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ବିଷୟରେ, ସେଇ ସ୍ଥାନରେ ଆମେ ଦେଖିବା ପାଇଁ ଯାଉ। ଆଉ ଦେଖିବା ଆମେ ଖାଲି ଖୋଲିବା ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ, ଖୋଲନ୍ତୁ ଆପଣମାନେ ଖାଲି, ସେଇ ସ୍ଥାନରେ ଆମେ ଦେଖିଅଛୁ ମୃତ ବାଳିକା ଜୀବିତ ଓ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ବିଷୟରେ। ଏଇ ସ୍ଥାନରେ କେଉଁ କେଉଁ ବିଷୟ ଆମେ ଦେଖୁଅଛୁ, ଜାଇରସ କହୁଅଛନ୍ତି, ସେ ଏକ ପ୍ରଭାବଶାଳୀ ଧନୀ ବ୍ୟକ୍ତି ଥିଲେ, ଜାଇରସ ଯାଇକିନା ଯୀଶୁଙ୍କ ନିକଟରେ କହୁଅଛନ୍ତି, ଆଉ ଯୀଶୁ ଆସି ତୁମେ କଣ କର, ପୁଣି ଏଇ ସ୍ଥାନରେ ଦେଖିବା ମାନେ ସେ 22 ଓ 23 ପଦ ମୁଁ ଦେଖୁଅଛୁ, 5 ଅଧ୍ୟାୟ 22-23। ସେତେବେଳେ ସମାଜ ଗୃହର ଅଧ୍ୟକ୍ଷଙ୍କ ମଧ୍ୟରୁ ଜାଇରସ ନାମକ ଜଣେ ବ୍ୟକ୍ତି ଆସି ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡିଲେ, ପୁଣି ବହୁତ ବିନତି କରି କହିଲେ, ମୋହର କନ୍ୟାଟି ମୃତ ପ୍ରାୟ, ସେ ଯେପରି ରକ୍ଷା ପାଇ ବଞ୍ଚିବ ଏଥିପାଇଁ ଆପଣ ଆସି ତାହା ଉପରେ ହସ୍ତ ଥୋଇବା ହୁଅନ୍ତୁ। ବିନତି କରୁଅଛନ୍ତି, ସେ ଇଚ୍ଛା କରୁଅଛନ୍ତି, ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ସେ ଗୋଟେ ସମାଜ ଗୃହର ଅଧ୍ୟକ୍ଷ ଥିଲେ, ତାହାଙ୍କ ଠାରେ ସମସ୍ତ ପ୍ରକାର ବିଷୟ ଥିଲା, ସେ ଯାଇ ପରମେଶ୍ୱରଙ୍କ ଠାରେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ, ସେ ଯେତେବେଳେ ଗ୍ରାମ ଗ୍ରାମରେ ବୁଲି ବୁଲି ପ୍ରଚାର କରୁଅଛନ୍ତି, ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ ଦେଖି ସେ କଣ କରୁଛନ୍ତି, ଲୋକମାନେ ତାହାଙ୍କର ପଛେ ପଛେ ଚାଲିବାକୁ ଲାଗୁଛନ୍ତି, ବହୁତ ଭିଡ଼ ସହକାରେ ଯୀଶୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହଉଛନ୍ତି, କାହିଁକି ନା ସେମାନେ ସୁସ୍ଥତା ପାଇବା ନିମନ୍ତେ, କାହାର ସୁସ୍ଥତା ପାଇବା ଆଶାରେ, କି ଶିକ୍ଷା ପାଇବା ଆଶାରେ, ସେ ବିଷୟ ନେଇ ସେମାନେ କଣ କରୁଛନ୍ତି, ପରମେଶ୍ୱରଙ୍କର ଅନୁଗମନ କରୁଥିଲେ। ସେଇ ସମୟରେ ଜାଇରସ ନାମକ ଜଣେ ବ୍ୟକ୍ତି ଆସି କଣ କହୁଛନ୍ତି, ମୋହର ବାଳିକାଟି ମୃତ ପ୍ରାୟ, ସେ ମରିଯିବା ଉପରେ ଅଛି, ଆଉ ଆପଣ ଆସି ତା ଉପରେ ହସ୍ତ ଥୋଇବା ହୁଅନ୍ତୁ ବୋଲି। ଆଉ ସେଇ ସମୟରେ ଯିବା ସମୟରେ, ସେ ଯେତେବେଳେ ତାହାଙ୍କ କଥା ଶୁଣି ସେଇ ସ୍ଥାନରୁ ପ୍ରସ୍ଥାନ କରିବା ସମୟରେ, ସେଇ ସ୍ଥାନରୁ ଯିବା ସମୟରେ ଆଉ ଜଣେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ, ସେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ 12 ବର୍ଷ ପର୍ଯ୍ୟନ୍ତ ସେ ଅନେକ ବୈଦ୍ୟଙ୍କ ପାଖକୁ ଯାଇଥିଲେ, ଅନେକ ଅର୍ଥ ଖର୍ଚ୍ଚ କରିଥିଲେ, ଆପଣଙ୍କ ସର୍ବସ୍ୱ ବିଷୟ ହରାଇ ସେ କଣ କରୁଥିଲେ, ଆଉ ପରମେଶ୍ୱରଙ୍କ ନିକଟରେ ସେ କଣ କରୁଥିଲେ, ଆଉ ତାହାଙ୍କ ନିକଟକୁ ଯିବା ପାଇଁ ସେ ଇଚ୍ଛା କରୁଥିଲେ, ସେ ଯାଇ ପରମେଶ୍ୱରଙ୍କ ନିକଟରେ ନିବେଦନର ବିଷୟ କହିନଥିଲେ, କିନ୍ତୁ ସେ ଇଚ୍ଛା କରୁଥିଲେ, ମନେ ମନେ ଇଚ୍ଛା କରୁଥିଲେ, ମୁଁ କେବଳ ତାହାଙ୍କର ସେଇ ଝୁମ୍ପାକୁ ଛୁଇଁଲେ ସୁସ୍ଥତା ପାଇବି, ସେ ଇଚ୍ଛା ଝୁମ୍ପାକୁ ଛୁଇଁଲେ ଯେପରି ମୁଁ ସୁସ୍ଥତା ପାଇପାରିବି, ସେ ଇଚ୍ଛା ବା ଆକାଂକ୍ଷା ତାଙ୍କ ଠାରେ ଜାତ ହେଲା। ଲୋକ ଗହଳି ଭିତରେ ଆଉ ଯୀଶୁ ଖ୍ରୀଷ୍ଟ ଯାଉଅଛନ୍ତି, ସେଇ ବିଷୟ ଶୁଣି
ଜାଇରସ ଯେତେବେଳେ ତାହାଙ୍କୁ ବିନତି ଅନୁରୋଧ କଲେ ସେହି ବିଷୟ ଶୁଣି ସେ ସ୍ଥାନରୁ ପ୍ରସ୍ଥାନ କରି ଯିବା ସମୟରେ ସେ କହୁଅଛନ୍ତି ଚାଲି ଯାଉଥିବା ସମୟରେ ସେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ 12 ବର୍ଷ ପର୍ଯ୍ୟନ୍ତ ପୀଡ଼ାରେ ଯନ୍ତ୍ରଣାରେ ସେ କଷ୍ଟରେ ଅନୁଭବ କରୁଥିଲା ତାହାର କେହି ନଥିଲେ ତାହାର ନିମନ୍ତେ ବିନତି କରିବା ପାଇଁ କେହି ନଥିଲେ ସେ ତାକୁ ଅଶୌଚ ବୋଲି କହୁଥିଲେ ଲୋକମାନେ ସେ ସମୟରେ ଯେହେତୁ କାଳୀନ ପ୍ରଥା ଅନୁଯାୟୀ ତାହାଙ୍କୁ ଅଶୌଚ ବୋଲି କୁହାଯାଉଥିଲା ଅଶୌଚ ମାନେ ଗ୍ରାମର ଏକ ସ୍ୱତନ୍ତ୍ର ସ୍ଥାନରେ ଯାଇ ରହୁଥିଲେ ଗ୍ରାମ ବାହାରେ ଯାଇକି ସେମାନେ ରହୁଥିଲେ କିନ୍ତୁ ସେ ସ୍ତ୍ରୀ ଯେତେବେଳେ ସେ ଜନଗହଳି ସମୟରେ ଯିଶୁ ଯାଉଛନ୍ତି ସେଇ ସମୟରେ ଯାଇ ମୁଁ ତାହାଙ୍କର ଝୁମ୍ପାକୁ ଛୁଇଁଲେ ସୁସ୍ଥତା ପାଇବି ବୋଲି ସେ ବିଶ୍ୱାସ କଲେ ତାହାଙ୍କ ମନରେ ଏକ ବିଶ୍ୱାସ ଜାତ ହେଲା ଆଉ ସେ ଯାଇ ସେ ଲୋକ ଗହଳି ମଧ୍ୟରେ କଣ କରୁଛନ୍ତି ଝୁମ୍ପାକୁ ଛୁଅଁଛନ୍ତି ତାହାଙ୍କର ଇଚ୍ଛା ହେଲା ପ୍ରିୟ ପ୍ରଭୁଙ୍କର ଲୋକମାନେ ତାଙ୍କୁ ସ୍ପର୍ଶ କହିଲେ ମୁଁ ସୁସ୍ଥତା ପାଇପାରିବି ଆଉ ସେହି ବିଷୟ ଯେତେବେଳେ ହେଲା ସେ ସମୟରେ ଯିଶୁ କଣ କରୁଅଛନ୍ତି ବୁଲି ପଡି କେବଳ ତାହାଙ୍କ ଲୁଗା 28 ପଦ ଦେଖିବା ଆମମାନେ ଦେଖିବା ବାଇବେଲ ତ ସମସ୍ତେ ଖୋଲି ଅଛୁ ଆମମାନେ ଦେଖିବା 28 ପଦ କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି ଏହି ବିଷୟ ତାଙ୍କ ହୃଦୟରେ ଜାତ ହେଲା ତାଙ୍କ ମନରେ ଜାତ ହେଲା ଯେ ପ୍ରଭୁଙ୍କର ଲୋକମାନେ ଆଜି ଆମମାନଙ୍କ ଜୀବନରେ ତାହାଙ୍କୁ ସ୍ୱସ୍ଥତା ପାଇବା ନିମନ୍ତେ ତାହାଙ୍କୁ ସ୍ୱସ୍ଥ କରିବା ନିମନ୍ତେ ଆମମାନେ କେତେ ପରିମାଣରେ ତତ୍ପର ଅଛୁ କେତେ ପରିମାଣରେ ଆମେ ଆଗକୁ ଯାଉଅଛୁ ଜନଗହଳି ମଧ୍ୟରେ ବା ଆମମାନଙ୍କୁ ସୁଯୋଗ ଦିଆହେଇଛି ସମୟ ଦିଆହେଇଛି ଆମମାନଙ୍କ ନିକଟରେ ସକଳ ବିଷୟ ଅଛି ପରମେଶ୍ୱରଙ୍କର ଉପସ୍ଥିତିକୁ ଯିବା ନିମନ୍ତେ କିନ୍ତୁ ଆମମାନେ କେତେ ପରିମାଣରେ ଲାଳାୟିତ ଅଟୁ କେତେ ପରିମାଣ ଆମମାନଙ୍କର ଇଚ୍ଛାକୁ ପ୍ରକାଶ କରୁଅଛୁ ସେଇ ବିଷୟ ଦେଖିବା ଆଉ ସେଇ କ୍ଷଣି ସେ ଯେତେବେଳେ ଛୁଇଁଲେ ତାଙ୍କୁ ସେ ସେହି କ୍ଷଣି ସୁସ୍ଥତା ଲାଭ କଲେ ଆଉ ତତ୍କ୍ଷଣାତ୍ 30 ପଦ ଦେଖିବା ତତ୍କ୍ଷଣାତ୍ ଯିଶୁ ଆପଣ ଠାରୁ ଶକ୍ତି ନିର୍ଗତ ହେବା ଅନ୍ତରରେ ଜ୍ଞାତ ହେଲେ ଲୋକ ଗହଳ ମଧ୍ୟରେ ବୁଲି ପଡି କହିଲେ କିଏ ମୋହର ଲୁଗା ଛୁଇଁଲା ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ ସେ ସର୍ବଜ୍ଞ ବିଷୟ ଜାଣିପାରନ୍ତି ସେ ଈଶ୍ୱରଙ୍କର ପୁତ୍ର କହି ସୁଦ୍ଧା ସେ ମନୁଷ୍ୟ ରୂପ ଧରି ଜଗତ ମଧ୍ୟରେ ରହିଥିଲେ ସେ ଶତ ପ୍ରତିଶତ ଭାବରେ ପରମେଶ୍ୱର ଏବଂ ଶତ ପ୍ରତିଶତ ଭାବରେ ମନୁଷ୍ୟ ଥିଲେ ଆଉ ପରମେଶ୍ୱର ସବୁ ବିଷୟ ଜାଣିପାରନ୍ତି ସେଇ କ୍ଷଣି ତାହାଙ୍କ ଠାରୁ ଏକ ଶକ୍ତି ନିର୍ଗତ ହେଲା ସେ ଶକ୍ତି ନିର୍ଗତ ହେବା ବିଷୟକୁ ସେ କଣ କରୁଅଛନ୍ତି ଜାଣିପାରୁଅଛନ୍ତି ଜାଣିପାରି ସେ କହିଲେ କିଏ ମୋର ଲୁଗା ଛୁଇଁଲା ଆଉ ଅନ୍ତରରେ ସେଇ ବିଷୟକୁ ଜ୍ଞାତ କଲେ ନିଜର ମଧ୍ୟରେ ସେ ଫିଲ୍ କଲେ ସେ ଜ୍ଞାତ ହୋଇ ଲୋକ ଗହଳ ମଧ୍ୟରେ ବୁଲି ପଡି କହିଲେ କିଏ ମୋହର ଲୁଗା ଛୁଇଁଲା ତାହାଙ୍କ ଶିଷ୍ୟମାନେ ତାହାଙ୍କୁ କହିଲେ ଆପଣ ଦେଖୁଅଛନ୍ତି ଯେ ଲୋକ ସମୂହ ଆପଣଙ୍କ ଉପରେ ମାଡି ପଡୁଅଛନ୍ତି ଆଉ ଆପଣ କହୁଅଛନ୍ତି କିଏ ମତେ ଛୁଇଁଲା ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ ପରମେଶ୍ୱର ଚାହାନ୍ତି ପରମେଶ୍ୱର ସକଳ ବିଷୟକୁ ଜାଣନ୍ତି କିନ୍ତୁ ପରମେଶ୍ୱର ଜାଣିବା ପାଇଁ ଚାହିଁଲେ କିଏ ମତେ ଛୁଇଁଲା ସେଇ ସମୟରେ ଶିଷ୍ୟମାନେ ତାହାଙ୍କୁ କହୁଅଛନ୍ତି ଏତେ ଗହଳି ଲୋକ ଅଛନ୍ତି କିଏ ଆପଣଙ୍କୁ ଛୁଇଁଲା ଆମେ କିପରି ଭାବରେ କହିପାରିବୁ ଜଣା ପଡିବ ନାହିଁ କିନ୍ତୁ ପରମେଶ୍ୱର ଜାଣିଥିଲେ ଯେ କିଏ ଜଣେ ନିଜ ଇଚ୍ଛା ଅନୁସାରେ ତାହାଙ୍କର ବସ୍ତ୍ରକୁ ସେ ଛୁଇଁ ଅଛି ତାହାଙ୍କର ବସ୍ତ୍ରକୁ ସେ ଛୁଇଁଲେ ବିଶ୍ୱାସ ଅନୁଯାୟୀ ସେ ଯେପରି ଛୁଇଁ ଅଛି ସେଇ ବିଷୟକୁ ସେ ଜାଣିପାରିଅଛନ୍ତି ଆଉ ସେଇ ବିଷୟକୁ ଜାଣିବା ପାଇଁ ଯୀଶୁ ଖ୍ରୀଷ୍ଟ କଣ କଲେ ବୁଲି ପଡି ପଚାରୁଅଛନ୍ତି ଆଉ ସେହି ସମୟରେ କଣ କଲେ ସେଥିରେ ସେହି ସ୍ତ୍ରୀ ଲୋକଟି ଆପଣା ପ୍ରତି ଯାହା ଘଟିଅଛି ତାହା ଜାଣି ଭୟରେ ଥରି ଥରି ଆସି ତାହାଙ୍କ ଚରଣ ତଳେ ପଡି ସମସ୍ତ ସତ୍ୟ କଥା ତାହାଙ୍କୁ କହିଲା ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ଅନୁଗାମୀ ହେବା ନିମନ୍ତେ ପରମେଶ୍ୱରଙ୍କର ସୁସ୍ଥ ପରମେଶ୍ୱରଙ୍କ ଠାରୁ ସୁସ୍ଥତା ପାଇବା ନିମନ୍ତେ ପରମେଶ୍ୱରଙ୍କ ଠାରୁ ଏକ ଉତ୍ତମ ବିଷୟ ପାଇବା ନିମନ୍ତେ ତାହାଙ୍କର ନିକଟବର୍ତ୍ତୀ ହେବା ଆଉ ଆପଣାର ଏକ ବିଷୟକୁ ତାହାଙ୍କ ଚରଣ ତଳେ ଢାଳି ଦେବା ଆବଶ୍ୟକ ଆଉ ମୁଁ ଗୋଟେ କମ୍ପାରିଜନକୁ ନେବି ସେ ଧନୀ ଯୁବକ ତାହାଙ୍କ ପାଖରେ ବହୁତ ଧନ ଥିଲା ବହୁତ ସମ୍ପତ୍ତି ଥିଲା ସେ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ର ମାନଙ୍କୁ ଦାନ କର ଆଉ ମୋହର ଅନୁଗମନ କର କହିଲେ ସେଥିରେ ସେଇ ବ୍ୟକ୍ତି କଣ କଲେ ଦୁଃଖରେ ଚାଲିଗଲେ ତାହାଙ୍କର ଇଚ୍ଛା ଏ ସ୍ଥାନରେ କେତେ ପରିମାଣରେ ପ୍ରକାଶିତ ହେଲା ତାହାଙ୍କର ଇଚ୍ଛା କେତେ ପରିମାଣରେ ପ୍ରତିଫଳିତ ହେଲା ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଆଉ ଏ ସ୍ଥାନରେ ଆମେ ଦେଖୁଅଛୁ ଆଉ ସେହି ସ୍ତ୍ରୀ ଲୋକଟି ତାହାଙ୍କର ଝୁମ୍ପା ଛୁଇଁଲେ ଯେପରି ସୁସ୍ଥତା ପାଇବି ବୋଲି ସେ କହିଲେ ଆଉ ତାହାଙ୍କ ନିକଟରେ ଏକ ସମର୍ପିତ ଜୀବନ କାଟୁଅଛନ୍ତି ସେ ସମର୍ପିତ ହୋଇଯାଉଅଛନ୍ତି କାହିଁକି ନା ସେ ପ୍ରାପ୍ତ ହୋଇସାରିଅଛନ୍ତି ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ ବିଷୟ ତାହାଙ୍କର ଆଶ୍ଚର୍ଯ୍ୟ ବିଷୟ ଅଟେ ଏକ ସେ ସୁସ୍ଥତା ପ୍ରାପ୍ତ ହୋଇଥିଲେ ସେ 12 ବର୍ଷ ହିଁ ପୀଡିତ ଅବସ୍ଥାରେ ଥିଲେ କିନ୍ତୁ ସେ ସୁସ୍ଥତା ପ୍ରାପ୍ତ ହୋଇଥିଲେ ଆଉ ତହିଁରେ ଯୀଶୁ ତାହାଙ୍କୁ କହିଲେ ବସ୍ ସେ ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି ଶାନ୍ତିରେ ଚାଲିଯା ଆଉ ତୋହର ରୋଗରୁ ଆରୋଗ୍ୟ ହୋଇଥା ସେ ଆରୋଗ୍ୟ ହେଇ କଣ୍ଟିନ୍ୟୁଟି ରହିଲା ତା ପାଖରେ ସେ 12 ବର୍ଷର ପୀଡା 12 ବର୍ଷର ଯନ୍ତ୍ରଣା ସକଳ ବିଷୟ ତାହା ଠାରୁ ଉଭେଇ ଗଲା ଦୂର ହେଇଗଲା ତାହା ଠାରୁ କୌଣସି ବିଷୟ ଆସିଲା ନାହିଁ ଆଉ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଆମମାନଙ୍କ ଜୀବନରେ ସୁସ୍ଥତା ଆସିଥାଏ ଆମମାନଙ୍କ ଜୀବନରେ ଆରୋଗ୍ୟତାର ବିଷୟ ଆସିଥାଏ ଆଉ ଆମେମାନେ ନିଜେ ଇଚ୍ଛା କରି ପରମେଶ୍ୱରଙ୍କ ନିକଟକୁ ଯିବା ମଧ୍ୟ ଆମମାନଙ୍କର ପରମେଶ୍ୱର ଆମମାନଙ୍କୁ ଦେବେ ପରମେଶ୍ୱର କେବେ କାହାରି ମୁଖାପେକ୍ଷା କରନ୍ତି ନାହିଁ ପରମେଶ୍ୱର କାହାରି ମୁଖାପେକ୍ଷା କରନ୍ତି ନାହିଁ ସେ ପ୍ରତ୍ୟେକଙ୍କ ପ୍ରତି ସମାନ ଭାବରେ ତାଙ୍କର ଦୟା କ୍ଷମା ପ୍ରେମ ସଦାସର୍ବଦା ସମାନ ଅଟେ ଯୋଉ ପ୍ରଭୁଙ୍କର ଲୋକମାନେ ଆଉ ଏହି ସମୟରେ ଏ ସକଳ ବିଷୟ ଯେତେବେଳେ କହୁଅଛନ୍ତି ସେହି ସମୟରେ ସେହି ଜାଇରସ ନାମକ ବ୍ୟକ୍ତି ଯିଏ ଅନୁରୋଧ କରିଥିଲେ ବିନତି କରିଥିଲେ
ଆପଣ ଆସି ମୋହର ଝିଅ ଉପରେ କଣ କହନ୍ତୁ, ହାତ ଥୋଇବା ହୁଅନ୍ତୁ ସେ ଯେପରି ବଞ୍ଚିଯିବ ବୋଲି, ଆଉ ସେ ଏହି ସବୁ ବିଷୟ କହିବା ସମୟରେ, ସେ ଏହି କଥା କହୁଥିବା ସମୟରେ ସମାଜ ଗୃହର ଅଧ୍ୟକ୍ଷଙ୍କୁ ଘରୁ ଲୋକେ ଆସି କହିଲେ ଆପଣଙ୍କ ଝିଅଟି ମରିଗଲାଣି, ଗୁରୁଙ୍କୁ କାହିଁକି ଆଉ କଷ୍ଟ ଦେଉଅଛନ୍ତି। 35 ପଦ ମୁଁ ପଢିଗଲି। ଆଉ ଏ ସ୍ଥାନରେ କହୁଅଛନ୍ତି ଆପଣଙ୍କର ଲୋକମାନେ ତାଙ୍କ ଗୃହରୁ, ଜାଇରସଙ୍କ ଗୃହରୁ ବାହାରି କହୁଅଛନ୍ତି ଆପଣଙ୍କର ଝିଅଟି ମରିଗଲାଣି। କିନ୍ତୁ ଯୀଶୁ ସେ କଥା ଶୁଣି ନ ଶୁଣିଲା ପରି ସମାଜ ଗୃହର ଅଧ୍ୟକ୍ଷଙ୍କୁ କହିଲେ, ଭୟ କର ନାହିଁ, କେବଳ ବିଶ୍ୱାସ କର। ବିଶ୍ୱାସ କରିବା ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ଇଚ୍ଛା ଅନୁଯାୟୀ ଆମମାନେ ଗୋଟିଏ ବିଷୟ ପ୍ରାପ୍ତ ହେବା ନିମନ୍ତେ ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ବିଶ୍ୱାସ ରହିବା ଆବଶ୍ୟକ। ସେ ବିଶ୍ୱାସ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟକୁ ସାଧନ କରିଥାଏ। ଆଉ ପରମେଶ୍ୱର ଆମମାନଙ୍କର ଆଶ୍ଚର୍ଯ୍ୟ ପରମେଶ୍ୱର, ତାହାଙ୍କ ନାମ ଆଶ୍ଚର୍ଯ୍ୟ। ଯିଶାୟା ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେବା 700 ବର୍ଷ ପୂର୍ବରୁ ଆମମାନେ ଉପସ୍ଥିତ ବିଷୟ ଜାଣିଅଛୁ, ତାହାଙ୍କ ନାମ ଆଶ୍ଚର୍ଯ୍ୟ ପ୍ରଥମର ବିଷୟ ଅଟେ। ଆଉ ସେହି ପରମେଶ୍ୱର ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟକୁ ସାଧନ କରିବା ପାଇଁ ଚାହାନ୍ତି। ସେ ସଦାସର୍ବଦା ଆଶ୍ଚର୍ଯ୍ୟର ବିଷୟ ହିଁ ଆମମାନଙ୍କ ନିକଟରେ ଦେବେ। ଆଉ ଆମମାନଙ୍କର ବିଶ୍ୱାସ ହେବା ଆବଶ୍ୟକ। ଆଉ ଏହି ସ୍ଥାନରେ ଆମମାନେ ଦେଖୁଅଛୁ ବିଶ୍ୱାସର ବିଷୟକୁ। ଆମମାନଙ୍କର ଇଚ୍ଛା ଗୋଟେ ବିଷୟ ଅଟେ, ବିଶ୍ୱାସ ଆମେ ଇଚ୍ଛା ଅନୁଯାୟୀ ଆମମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସରେ ରହିବା, ପରମେଶ୍ୱରଙ୍କର ଉପସ୍ଥିତିରେ ଆମମାନଙ୍କ ଜୀବନକୁ ରଖିବା ଆବଶ୍ୟକ। ଆଉ ରମ୍ୟ 2:11 ପଦରେ କୁହନ୍ତି ପରମେଶ୍ୱର, ବାକି ଆମେ ସମସ୍ତେ ଜ୍ଞାତ ଅଟୁ ଜାଣିଅଛୁ, ପରମେଶ୍ୱର କାହାରି ମୁଖ୍ୟାପେକ୍ଷା କରନ୍ତି ନାହିଁ। ଜାଇରସ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ, ତାହାଙ୍କର ଝିଅ, ତାହାଙ୍କର ବାଳିକାଟି ଯେପରି ମୃତ ପ୍ରାୟ ଅର୍ଥ ସେ ମରିଯିବା କ୍ଷଣି ଅଛି, ସେ ମରି ନାହିଁ, ସେ ସମୟରେ ଯାଇ ସେ ଅନୁରୋଧ କରୁଅଛନ୍ତି। ଆଉ ଲୋକ ସମସ୍ତେ ତାଙ୍କ ଗୃହ ମଧ୍ୟ ଯେତେବେଳେ ଯାଉଛନ୍ତି, ଲୋକମାନେ ଘରୁ ବାହାରି କହୁଅଛନ୍ତି ସେ ଝିଅଟି ମରିଗଲାଣି, ଗୁରୁଙ୍କୁ ଆଉ ଆପଣ କାହିଁକି ବ୍ୟସ୍ତ କରୁଅଛନ୍ତି, କଷ୍ଟ ଦେଉଅଛନ୍ତି, ଏହି ବିଷୟ କହୁଅଛନ୍ତି। କିନ୍ତୁ ଯୀଶୁ ସେ କଥାକୁ ନ ଶୁଣିଲା ପରି ହେଇ କହୁଅଛନ୍ତି ସମାଜ ଗୃହର ଅଧ୍ୟକ୍ଷଙ୍କୁ, ଭୟ କର ନାହିଁ, କେବଳ ବିଶ୍ୱାସ କର, ଭୟ କର ନାହିଁ, ବିଶ୍ୱାସ କର। ଆଉ ସେ ଭିତରକୁ ସେ ସକଳ ବିଷୟ କହି ଯୀଶୁ ଖ୍ରୀଷ୍ଟ ତାହାଙ୍କ ଗୃହ ଭିତରକୁ ଗଲେ ଏବଂ ସେହି ଝିଅକୁ କହୁଅଛନ୍ତି। ଆଉ ଦେଖିବା ମାନେ ସେ ଝିଅକୁ କହୁଅଛନ୍ତି, ଆଉ ସେ ସ୍ଥାନରେ ସେ କଣ କରୁଛନ୍ତି, ସେ ପିଲାଟି ମରିଯାଇଅଛି ବୋଲି ସମସ୍ତେ ଘୋଷଣା କରୁଅଛନ୍ତି। କିନ୍ତୁ ସେ ଯୀଶୁ ଖ୍ରୀଷ୍ଟ କଣ କରୁଅଛନ୍ତି, କିନ୍ତୁ ସେ ସମସ୍ତଙ୍କୁ ବାହାର କରି ପିଲାର ବାପା ମା ଓ ଆପଣା ସଙ୍ଗୀ ମାନଙ୍କ ସାଙ୍ଗରେ ଘିନି ପିଲାଟି ଯେଉଁ ସ୍ଥାନରେ ଥିଲା ସେ ସ୍ଥାନରେ ପ୍ରବେଶ କଲେ। ଆଉ ପିଲାର ହାତ ଧରି ତାହାକୁ କହିଲେ, ତଲିଥାକୁମ୍, ଅର୍ଥାତ ଆଗ ବାଳିକା, ମୁଁ ତତେ କହୁଅଛି ଉଠ। ସେଇ କ୍ଷଣି ସେ ବାଳିକାଟି ଉଠି ବୁଲି ପଡି କହିବାକୁ ଲାଗିଲା, କାରଣ ତାହାର ବୟସ 12 ବର୍ଷ ଥିଲା। ସେଥିରେ ସେମାନେ ଅତିଶୟ ଆଚମ୍ବିତ ହେଲେ। ଯୋଉ ପ୍ରଭୁଙ୍କର ଲୋକମାନେ, ଏ ସ୍ଥାନରେ ଆମମାନେ ଦେଖୁଅଛୁ 2 ବିଷୟକୁ ଦେଖିବା ପାଇଁ ଗଲୁ, ହୃଦର ରୋଗଗ୍ରସ୍ତ ସ୍ତ୍ରୀ ବିଷୟରେ ଏବଂ ମୃତ ବାଳିକା ବିଷୟରେ। ସେ ବାଳିକାର ବୟସ ମଧ୍ୟ 12 ବର୍ଷ ହୋଇଥିଲା, ଆଉ ହୃଦର ରୋଗଗ୍ରସ୍ତ ସ୍ତ୍ରୀ ମଧ୍ୟ 12 ବର୍ଷ ଯନ୍ତ୍ରଣା ଅନୁଭବ କରୁଥିଲା, ଯନ୍ତ୍ରଣାର ସହିତ ସେ ଥିଲା। ସେ ଅନେକ ବୈଦ୍ୟଙ୍କ ପାଖକୁ ଯାଇଥିଲା, ଆପଣଙ୍କର ସର୍ବସ୍ୱ ବିକ୍ରୟ କରି ସୁଦ୍ଧା ସେ ସୁସ୍ଥତା ଲାଭ କରିପାରୁନଥିଲା। କିନ୍ତୁ ସେ କଣ କଲା, ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ ବିଷୟରେ ଶୁଣି ସେ ଯୀଶୁଙ୍କର ଝୁମ୍ପା ଛୁଇଁଲେ ଯେ ସୁସ୍ଥତା ହେବେ ବୋଲି ସେ ବିଶ୍ୱାସ କଲା, ତାହାର ମନରେ ଗୋଟେ ଇଚ୍ଛାକୁ ପ୍ରକାଶ କଲା। ଆଉ ଏହି ସ୍ଥାନରେ ଜାଇରସ, ଯିଏକି ପ୍ରଭାବଶାଳୀ ବ୍ୟକ୍ତି, ତାହାଙ୍କ ପାଖରେ ବହୁତ ଧନ ଥିଲା, ବହୁତ ସମ୍ପତ୍ତି ଥିଲା, କିନ୍ତୁ ସେ ମଧ୍ୟ ଯୀଶୁଙ୍କ ନିକଟକୁ ଯାଇ କହୁଅଛନ୍ତି, ଆପଣ ଆସି ମୋହର ବାଳିକାର, ମୋହର ଝିଅ ଉପରେ ହାତ ଥୋଇବା ହୁଅନ୍ତୁ, ସେ ସୁସ୍ଥତା ପାଇବ। ଯେ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କର ପରମେଶ୍ୱର ଆଶ୍ଚର୍ଯ୍ୟ, ସେ ମୃତମାନଙ୍କୁ ଜୀବିତ କରିବା ପରମେଶ୍ୱର, ଅସମ୍ଭବ ବିଷୟକୁ ସମ୍ଭବ କରିବା ପରମେଶ୍ୱର ଅଟନ୍ତି ଆମମାନଙ୍କର ପରମେଶ୍ୱର। ଆଉ ସେ କାହାରି ମୁଖାପେକ୍ଷା କରନ୍ତି ନାହିଁ। ଆମମାନଙ୍କର ଇଚ୍ଛା, ଆମମାନଙ୍କର ଆକାଂକ୍ଷା, ଆମମାନଙ୍କର ଜୀବନରେ କେତେ ପରିମାଣରେ ପରମେଶ୍ୱରଙ୍କ ନିକଟରେ ଅଛି, ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପରମେଶ୍ୱରଙ୍କ ଉପସ୍ଥିତିରେ ଆମମାନଙ୍କର ଜୀବନକୁ କେତେ ପରିମାଣରେ ରଖୁଅଛୁ, ତାହା ଆମମାନଙ୍କ ଜୀବନରେ ଆଜି ପ୍ରଶ୍ନ ଆସେ। ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ଜୀବନରେ ଉଦ୍ଧାର ଆଣିଥାଏ, ବନ୍ଧନରୁ ଫିଟାଇଥାଏ। ପରମେଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ଜୀବନରେ, ଆମମାନଙ୍କର ହୃଦୟ, ଆମମାନେ ଯେତେବେଳେ ହୃଦୟ ସହକାରେ, ଆମମାନଙ୍କର ଅନ୍ତଃକରଣ ସହକାରେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା, ଆଉ ତାହାଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନରେ ସେ ସଫଳୀକୃତ କରିବେ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ପରମେଶ୍ୱରଙ୍କ ନିକଟରେ ସତ୍ୟତାର ସହିତ ଯିବା, ଆମମାନଙ୍କ ହୃଦୟରେ, ପୂର୍ଣ୍ଣ ହୃଦୟରେ ଆମମାନେ ଯେପରି ପୂର୍ଣ୍ଣ ଚିତ୍ତରେ ତାହାଙ୍କ ଠାରେ ସମର୍ପିତ ଜୀବନ କାଟିପାରିବା, ଆଉ ସତ୍ୟ ଭାବରେ ଆମମାନଙ୍କର ପରମେଶ୍ୱର ଚାହାନ୍ତି। ଆମମାନଙ୍କର ପରମେଶ୍ୱର କେବେ କାହାରି ମୁଖାପେକ୍ଷା କରନ୍ତି ନାହିଁ। ଆମେ ଜଗତ ମଧ୍ୟରେ ବଞ୍ଚିବା ସମୟରେ ଆମମାନଙ୍କ ଜୀବନରେ ଅନେକ ଇଚ୍ଛା ଆସିଥାଏ, ଅନେକ ଆକାଂକ୍ଷା ଆସିଥାଏ ପ୍ରାପ୍ତ ହେବା ନିମନ୍ତେ, ଆଉ ସେଇ ବିଷୟ ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ନିକଟବର୍ତ୍ତୀ କରାଉଅଛି ନା ନାହିଁ ସେଇ ବିଷୟକୁ ଆମମାନେ ଜାଣିବା। ଆଉ ମନୁଷ୍ୟ ଭାବରେ ଆମମାନେ ଜଗତରେ ଯେତେବେଳେ ଅଛୁ, ଜଗତରେ ଆମମାନଙ୍କ ଜୀବନରେ କଣ ଆସେ, ଇଚ୍ଛା, 4 ପ୍ରକାର ଇଚ୍ଛା ବିଷୟରେ ମୁଁ କହିବା ପାଇଁ ଚାହିଁବି।
ବ୍ୟକ୍ତିଗତ ଇଚ୍ଛା ବା ନିଜସ୍ୱ ଇଚ୍ଛା ପର୍ସନାଲ ୱିଲ୍ ଆମେ କହିପାରିବା ପର୍ସନାଲ ୱିଲ୍ ଆମମାନଙ୍କର ବ୍ୟକ୍ତିଗତ ଇଚ୍ଛା ଅନେକ ବିଷୟକୁ ପାଇବା ପାଇଁ ଥାଏ ଅନେକ ବିଷୟ ଆମମାନେ ଯେପରି ପ୍ରାପ୍ତ ହୋଇପାରିବା ସେହି ବିଷୟ ଆମମାନଙ୍କର ଜୀବନରେ ଆମମାନଙ୍କର ବ୍ୟକ୍ତିଗତ ଇଚ୍ଛା ଅନେକ ଚିନ୍ତା ଅନେକ ଜଗତର ବିଷୟ ଆମମାନଙ୍କୁ ପାଇବା ପାଇଁ ଆଶା ଲାଗିଥାଏ ଏ ବିଷୟରେ ସଫଳତା ମୋ ଜୀବନରେ ଆସୁ ମୋ କ୍ୟାରିୟର ପାଇଁ ମୋର ଜବ୍ ପାଇଁ ମୋର ଜୀବନ ପାଇଁ ମୋର ଲାଇଫଷ୍ଟାଇଲ ପାଇଁ ବ୍ୟକ୍ତିଗତ ଭାବରେ ଆମମାନେ ଇଚ୍ଛା ପ୍ରକାଶ କରିଥାଉ ଆଉ ଜଗତର ଇଚ୍ଛା କଣ କାଳେ କିଏ କଣ କହିଦେବେ ଆମେ ପ୍ରଭୁଙ୍କର ଉପାସନା କରିବା ପ୍ରଭୁଙ୍କର ଆରାଧନା କରିବା ଆମେ ପ୍ରଭୁଙ୍କ ଜୀବନ ଯଦି ଅତି ଆମେ ତତ୍ପରତାର ସହ କାଟୁଅଛୁ ସେଇ ସମୟରେ ଆମମାନଙ୍କ ଜୀବନରେ କଣ ଆସେ ପ୍ରଶ୍ନ ଆସେ ହଁ ବେଶୀ ଆତ୍ମିକ ମନା ବ୍ୟକ୍ତି ପରି ହେଇଯାଉଛି ବୋଲି ଲୋକମାନେ କହନ୍ତି ସେଇ ବିଷୟ ମଧ୍ୟ ଆସେ ପରମେଶ୍ୱର ନିକଟବର୍ତ୍ତୀ ହେବା ସମୟରେ ଆମମାନଙ୍କର ଜୀବନରେ କେତେ ବିଷୟ ଆସେ ଆଉ ଗୋଟେ ଶୈତାନର ଇଚ୍ଛା ଅତି ଭୟଙ୍କର ଆଉ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଶୈତାନ କେବେ ଚାହେଁ ନାହିଁ ଯେ ତାହାଙ୍କର ସନ୍ତାନ ସନ୍ତତି ତାହାଙ୍କର ସୃଷ୍ଟି ଯାହାକୁ ଶ୍ରେଷ୍ଠ ଭାବରେ ସେ ନିର୍ମାଣ କରିଅଛନ୍ତି ତାହାଙ୍କର ଉପସ୍ଥିତି ଠାରୁ ସେ ସବୁବେଳେ ବିମୁଖ କରିବା ପାଇଁ ଚାହେଁ ଆଉ ଏଦନ ଉଦ୍ୟାନ ମଧ୍ୟରେ ଶୈତାନ ଦ୍ଵାରା ପ୍ରଲୋଭିତ ହୋଇ ପାପ ଆସିଥିଲା ଜଗତ ମଧ୍ୟକୁ ଆମମାନେ ସମସ୍ତେ ଜ୍ଞାତ ଅଟୁ ଆଉ ଶୈତାନର ଇଚ୍ଛା ଅତି ଭୟଙ୍କର ଇଚ୍ଛା ଅଟେ ପ୍ରିୟ ପ୍ରଭୁଙ୍କର ଲୋକମାନେ ଆଉ ଶୈତାନର ଇଚ୍ଛା ଠାରୁ ପୃଥକୀକୃତ ହେବା ପାଇଁ ଆମମାନେ ପରମେଶ୍ୱରଙ୍କର ଇଚ୍ଛାକୁ ପ୍ରାଧାନ୍ୟ ଦେବାକୁ ପଡିବ ଆମେ ଈଶ୍ୱରଙ୍କର ଇଚ୍ଛା ପ୍ରଭୁଙ୍କ ଇଚ୍ଛାକୁ ଆମମାନେ ପ୍ରାଧାନ୍ୟ ଦେବା ପ୍ରଭୁଙ୍କର ଇଚ୍ଛା କଣ ଅଟେ ପ୍ରଭୁଙ୍କର ଇଚ୍ଛା ଆମମାନଙ୍କ ଜୀବନରେ କଣ ଅଟେ ସେହି ବିଷୟ ଆମମାନଙ୍କୁ ଜାଣିବାକୁ ପଡିବ ଆମମାନେ ବ୍ୟକ୍ତିଗତ ଇଚ୍ଛା ଅନୁଯାୟୀ ଆମମାନଙ୍କର ଜୀବନକୁ ଅତିବାହିତ କରିପାରିବା ନାହିଁ ଆମମାନଙ୍କୁ ପରମେଶ୍ୱର ସ୍ୱତନ୍ତ୍ର ଭାବରେ ଗଠନ କରିଅଛନ୍ତି ବ୍ୟକ୍ତିଗତ ଇଚ୍ଛା ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିବା ପାଇଁ ଆମମାନଙ୍କର ଇଚ୍ଛାକୁ ପ୍ରକାଶ କରିବାକୁ ପଡିବ ଆମମାନଙ୍କର ଇଚ୍ଛା ଅନୁଯାୟୀ ପରମେଶ୍ୱରଙ୍କର ଉପସ୍ଥିତି ପରମେଶ୍ୱରଙ୍କର ଆରାଧନା ପରମେଶ୍ୱରଙ୍କର ମହିମା କରିବା ପାଇଁ ଆମମାନଙ୍କୁ ପଡିବ ଆଉ ଜାଗତିକ ଇଚ୍ଛା ଅନୁଯାୟୀ ଆମମାନେ କେବେ ପରମେଶ୍ୱରଙ୍କ ନିକଟକୁ ହିଁ ଯାଇପାରିବା ନାହିଁ କାରଣ ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟରେ ମନୋଯୋଗୀ ହୁଅନ୍ତି ଆଉ ଯେଉଁମାନେ ଆତ୍ମିକ ମନା ସେମାନେ ଆତ୍ମିକ ବିଷୟରେ ମନୋଯୋଗୀ ହୁଅନ୍ତି ପ୍ରେରିତ ପାଉଲ ରମ୍ୟ ମଣ୍ଡଳୀ ନିକଟରେ କହନ୍ତି ପ୍ରଭୁଙ୍କର ଲୋକମାନେ ଆଜି ଆପଣଙ୍କ ଓ ମୋ ଜୀବନ ମଧ୍ୟରେ ଆମମାନେ କେତେ ପରିମାଣରେ ପ୍ରଭୁଙ୍କର ଇଚ୍ଛା ଦ୍ଵାରା ଚାଲୁଅଛୁ ପ୍ରଭୁଙ୍କର ଉପସ୍ଥିତି ଦ୍ଵାରା ଆମମାନେ ଆମମାନଙ୍କର ଜୀବନକୁ ଅତିବାହିତ କରୁଅଛୁ ତାହା ଆମମାନଙ୍କ ଜୀବନରେ ସମୀକ୍ଷା କରିବା ଆମମାନଙ୍କ ଜୀବନରେ ପ୍ରଶ୍ନ କରିବା ଆଉ ଶୈତାନ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯିବା ସମୟରେ ପ୍ରତି ସମୟରେ ବାଧାର କାରଣ ହୋଇଥାଏ ଶାରୀରିକ ଅସୁସ୍ଥତା ଦ୍ଵାରା ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯିବା ସମୟରେ ଆମମାନଙ୍କ ସମୟରେ ଅନ୍ୟ କର୍ମ ଦ୍ଵାରା ବ୍ୟତିବ୍ୟସ୍ତ କରିଦେଇଥାଏ ସେ ବ୍ୟସ୍ତତା ମଧ୍ୟରେ ଆମମାନେ ରହିଯାଇଥାଉ ଆମମାନଙ୍କର ହୃଦୟରେ ଆମମାନଙ୍କ ମନରେ ଚାହୁଁଛୁ କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହି ଆମମାନେ ଇନଭଲ୍ଭ କରିପାରୁଛୁ ନା ନାହିଁ ଆମକୁ ଆଉ ପ୍ରଭୁଙ୍କର ଇଚ୍ଛା ଆମମାନଙ୍କ ପ୍ରତି ସଦା ସର୍ବଦା ସମାନ ଅଟେ ପ୍ରଭୁଙ୍କର ଲୋକମାନେ ଆଉ ପରମେଶ୍ୱରଙ୍କର ଇଚ୍ଛା ଆମମାନଙ୍କ ଜୀବନରେ ସ୍ୱତନ୍ତ୍ର ଅଟେ ଆମମାନେ ତାହାଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଭାବରେ ଆମମାନେ ଜୀବନଯାପନ କରିପାରିବା ଯେପରି ଆଉ ମନୁଷ୍ୟ ମନରେ ଆମମାନଙ୍କର କଣ ହୁଏ ନାନା ସଂକଳ୍ପ ଥାଏ ଜ୍ଞାନୀ ସଲୋମନ ହିତୋପଦେଶରେ କୁହନ୍ତି ମନୁଷ୍ୟ ମନରେ ନାନା ସଂକଳ୍ପ କିନ୍ତୁ ମାତ୍ର ସଦାପ୍ରଭୁଙ୍କ ମନ୍ତ୍ରଣା ହିଁ ସ୍ଥିର ହବ ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ ଆମମାନଙ୍କର ଇଚ୍ଛା ଆକାଂକ୍ଷାକୁ ଆମେ ପ୍ରାଧାନ୍ୟ ଦେବା ନାହିଁ ପରମେଶ୍ୱରଙ୍କର ଇଚ୍ଛା କଣ ଅଟେ ପରମେଶ୍ୱରଙ୍କର ଇଚ୍ଛା ପରମେଶ୍ୱରଙ୍କର ଯୋଜନା ଆମମାନଙ୍କର ଜୀବନରେ କଣ ଅଟେ ତାହା ଆମେ ପ୍ରାଧାନ୍ୟ ଦେବା ଆଉ ପରମେଶ୍ୱର ଆମମାନଙ୍କୁ ତାହାଙ୍କର ଉପାସନା କରିବା ନିମନ୍ତେ ନିର୍ମାଣ କରିଅଛନ୍ତି ତାହାଙ୍କର ଧନ୍ୟବାଦ କରିବା ନିମନ୍ତେ ନିର୍ମାଣ କରିଅଛନ୍ତି ତାହାଙ୍କର ଆରାଧନା କରିବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିଅଛନ୍ତି ସେ ତାହା ପୁଣି କେଉଁ ପ୍ରକାର ଭାବରେ ଆମମାନେ ଉପାସନା କରିବା ତାହା ପୁଣି କେଉଁ ପ୍ରକାର ଭାବରେ ଆମମାନେ ପରମେଶ୍ୱରଙ୍କର ଆରାଧନା କରିଯିବା ସତ୍ୟ ଏବଂ ଆତ୍ମାର ଉପାସକ ଚାହାନ୍ତି ପରମେଶ୍ୱର ବୃଥା ଉପାସକ ଚାହାନ୍ତି ନାହିଁ ବୃଥା ଉପାସକ ମାନଙ୍କୁ ଚାହାନ୍ତି ନାହିଁ ଶାସ୍ତ୍ରୀୟ କପଟି ମାନଙ୍କ ପରି ଆମମାନେ ଜୀବନକୁ ଯାପନ କରିପାରିବା ନାହିଁ ସେମାନେ ବାହାରେ ଗୋଟେ ପ୍ରକାର କଥା କହୁଥିଲେ ଭିତରେ ଗୋଟେ ପ୍ରକାର ତାଙ୍କର ଭାବ ଥିଲା ପରମେଶ୍ୱର ଆମମାନଙ୍କର ଅନ୍ତକରଣ ଚାହାନ୍ତି ଆଉ ଆମମାନଙ୍କର ଇଚ୍ଛାକୁ ହୃଦୟ ସହକାରେ ପରମେଶ୍ୱରଙ୍କ ନିକଟରେ ଆମମାନେ ସମର୍ପିତ କରିବା ସମର୍ପିତ ଜୀବନ ଅଟେ ତ୍ୟାଗର ଜୀବନ ଅଟେ ଆଉ ସାକ୍ରିଫାଇସ୍ ଲାଇଫ୍ ଦ୍ଵାରା ଆମମାନଙ୍କ ଜୀବନରେ ଅନେକ ମୂଲ୍ୟ ଦେବାକୁ ପଡିଥାଏ ଆମମାନଙ୍କ ଜୀବନରେ ଅନେକ କଷ୍ଟ ଆସିଥାଏ ଆମମାନଙ୍କ ଜୀବନରେ ଅନେକ ଯନ୍ତ୍ରଣା ଆମମାନଙ୍କୁ ସହ୍ୟ କରିବାକୁ ପଡିଥାଏ ଆଉ ଯେତେବେଳେ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯାଉଅଛୁ ସେ ସମୟରେ ଆମମାନଙ୍କ ଜୀବନରେ ସେ ଧନୀ ଯୁବକ ସଦୃଶ୍ୟ ତ୍ୟାଗ କରିବା ବିଷୟକୁ ଆମମାନେ ମନେ ପକାଇବା ଆଉ ଆମମାନଙ୍କ ଜୀବନରେ ସମାଲୋଚନା କରିବା ପ୍ରଭୁ ଏହି ବିଷୟ ଦ୍ଵାରା ମୁଁ କିପରି ଭାବରେ ତୁମ ନିକଟରେ ପ୍ରଶଂସା କରିପାରିବି ଗୌରବ କରିପାରିବି ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ ତାହାଙ୍କର ଉପସ୍ଥିତି ମଧ୍ୟରେ ସେ ସଦା ସର୍ବଦା ବର୍ତ୍ତମାନ ସମୟରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ସମୟରେ ଆପଣ ମୁଁ ରହିଅଛୁ ତାହାଙ୍କର ଉପସ୍ଥିତିରେ ସେ ଆମମାନଙ୍କୁ ଦିନ ପ୍ରତିଦିନ ତତ୍ତ୍ୱାବଧାନ କରୁଅଛନ୍ତି ଅକଥନୀୟ ଆର୍ତ୍ତନାଦ ସ୍ୱରରେ ଆମମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରୁଅଛନ୍ତି କେବଳ ଆମମାନେ ଯେପରି ଉଦ୍ଧାର ପ୍ରାପ୍ତ ହବୁ ଆଉ ପରମେଶ୍ୱରଙ୍କର
ଆଗମନ ଅତି ସନ୍ନିକଟ ଏହି ବିଷୟ ଆମମାନେ ସମସ୍ତେ ଶୁଣି ଯାଉଅଛୁ ଆଜି ଦିନ ମାନଙ୍କରେ ଏହି ଦିନ ମାନଙ୍କରେ ଶୁଣି ଯାଉଅଛୁ କିନ୍ତୁ ଆମମାନେ ସେଥି ନିମନ୍ତେ ଆମମାନଙ୍କ ଜୀବନକୁ ସଜାଡିବା ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆମମାନଙ୍କର ଜୀବନକୁ ଆମମାନେ ଯେପରି ତାହାଙ୍କର ନିକଟରେ ଉପସ୍ଥାପିତ କରିପାରିବା ଆଉ ବାସ୍ତବରେ ପ୍ରିୟ ପ୍ରଭୁଙ୍କର ଲୋକମାନେ ପରମେଶ୍ୱର ଚାହାନ୍ତି ସତ୍ୟ ଉପାସକ ବିଷୟରେ ଆମମାନେ ଉପାସନା ବିଷୟରେ ଅନେକ ଶିକ୍ଷା ପ୍ରାପ୍ତ ହୋଇଅଛୁ ଆଉ ପ୍ରେରିତ ପାଉଲ କହନ୍ତି ସତ୍ୟ ଏବଂ ଆତ୍ମାରେ କଣ କରିବା ଉପାସନା କରିଯିବା ଆମମାନଙ୍କର ଶରୀରକୁ କିପରି ଭାବରେ ତାହାଙ୍କ ନିକଟରେ ଆମେ ମାନେ ଆମମାନଙ୍କ ଇଚ୍ଛା ଅନୁଯାୟୀ କରିପାରିବା ନାହିଁ ପବିତ୍ର ଆତ୍ମାଙ୍କ ଉପସ୍ଥିତି ମଧ୍ୟରେ ଆପଣଙ୍କ ଜୀବନକୁ ଆପଣଙ୍କ ସମସ୍ତ ବିଷୟକୁ ଦେଇ ସମସ୍ତ ମନ ସମସ୍ତ ପ୍ରାଣ ସମସ୍ତ ଅନ୍ତକରଣ ସହକାରେ ପରମେଶ୍ୱରଙ୍କର ଉପାସନା କରିଯିବା ପରମେଶ୍ୱରଙ୍କର ଆରାଧନା କରିଯିବା ଏହି ବିଷୟ ହିଁ ଆମମାନଙ୍କର ପରମେଶ୍ୱର ଚାହାନ୍ତି ତ୍ୟାଗର ବିଷୟକୁ ଆମମାନେ ଆପଣାଇବା ଯନ୍ତ୍ରଣା ଆସୁଅଛି ଆମମାନଙ୍କ ଜୀବନରେ କଷ୍ଟ ଆସୁଅଛି ବ୍ୟଥା ଆସୁଅଛି ସେ ବିଷୟକୁ ଆମମାନେ ଆପଣାଇବା କାରଣ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ ସ୍ୱର୍ଗସ୍ଥ ପିତା ଯିଏକି ଆପଣଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଜଗତକୁ ଦାନ କଲେ ଆମମାନଙ୍କ ନିମନ୍ତେ ଜଗତକୁ ଆସି କେତେ ଯେ କଷ୍ଟ କେତେ ଯେ ଦୁଃଖ କେତେ ଯେ ତାଡନା ସେ ସହ୍ୟ କରିଥିଲେ ଆଉ ବାସ୍ତବରେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଜି ଆମମାନଙ୍କ ଜୀବନରେ ସେଇ ଖ୍ରୀଷ୍ଟ ଯୀଶୁଙ୍କର ଜୀବନକୁ ଆମମାନେ ଯେପରି ତାହାଙ୍କର ଅନୁଗାମୀ ହେଇପାରିବା ଆମମାନଙ୍କ ଜୀବନ ମଧ୍ୟ ତାହାଙ୍କର ଜୀବନକୁ ଆମମାନେ ପ୍ରକାଶ କରିପାରିବା ଏହି ଗୋଟେ ସଂକଳ୍ପ ଆମମାନଙ୍କ ରହିବା ଆବଶ୍ୟକ ଏହି ଇଚ୍ଛା ରହିବା ଆବଶ୍ୟକ ଆଉ ଏ ଆକାଂକ୍ଷା ରହିବା ଆବଶ୍ୟକ ଅନେକ ଇଚ୍ଛା ଅଛି ସେ ଜାଗତିକ ଇଚ୍ଛା ଅନୁଯାୟୀ ଆମମାନଙ୍କର ଜୀବନକୁ ଅତିବାହିତ କରିବା ନାହିଁ ସ୍ୱତନ୍ତ୍ର ଭାବରେ ଆମମାନେ ପରମେଶ୍ୱରଙ୍କର ନିକଟରେ ଆମମାନେ କଣ କରିବା ଉପସ୍ଥାପିତ ହେବା ଆଉ ପରମେଶ୍ୱର ଆମମାନଙ୍କର ହୃଦୟକୁ ଚାହାନ୍ତି ଆମମାନଙ୍କର ହୃଦୟରୁ ଯାହା ଜାତ ହଉଛି ସେଇ ବିଷୟକୁ ଚାହାନ୍ତି ଆମମାନଙ୍କ ହୃଦୟରେ ଯେପରି ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ ଅନୁଯାୟୀ ଦୟା କ୍ଷମା ଶାନ୍ତି ପ୍ରେମ ସକଳ ବିଷୟ ଯେପରି ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରିବା ସେହି ବିଷୟ ନିମନ୍ତେ ଆମମାନେ ତତ୍ପର ହବା ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ ଆଜି ଆମମାନେ ଦେଖୁଅଛୁ ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ଇଚ୍ଛାକୁ କିପରି ଭାବରେ ପ୍ରକାଶ କରିପାରିବା ଆଉ ଆମମାନେ ଜାଗତିକ ଇଚ୍ଛା ଅନୁଯାୟୀ ନାହିଁ ନିଜସ୍ୱ ଇଚ୍ଛା ଅନୁଯାୟୀ ନାହିଁ ଶୈତାନର ଇଚ୍ଛା ଅନୁଯାୟୀ ନାହିଁ ପରମେଶ୍ୱରଙ୍କର ସଦାପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ଯିଏକି ସଦା ସର୍ବଦା ଆମମାନଙ୍କର ସହିତ ରୁହନ୍ତି ତାହାଙ୍କର ଇଚ୍ଛା ଅନୁଯାୟୀ ଆମମାନଙ୍କର ଜୀବନକୁ ଅତିବାହିତ କରିବା କାରଣ ପରମେଶ୍ୱର ଆମକୁ ନିର୍ମାଣ କରିଅଛନ୍ତି ନିର୍ମାଣ କରିବାର ଉଦ୍ଦେଶ୍ୟ ତାହାଙ୍କର ଉପସ୍ଥିତିରେ ରହିବା ତାହାଙ୍କୁ ଧନ୍ୟବାଦ ଦେବା ତାହା ହିଁ ପରମେଶ୍ୱରଙ୍କର ଇଚ୍ଛା ଅଟେ ସତ୍ୟ ଏବଂ ଆତ୍ମାରେ ତାହାଙ୍କର ନିକଟବର୍ତ୍ତୀ ହେବା ଆଉ ପରମେଶ୍ୱରଙ୍କର ଇଚ୍ଛାକୁ ଆମମାନେ ଯେତେବେଳେ ପ୍ରଥମ ସ୍ଥାନ ଦେବା ଆମମାନଙ୍କ ଜୀବନରେ ସକଳ ବିଷୟ ସମୟ ଅନୁଯାୟୀ ହୋଇଥାଏ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତିରେ ରହିବା ଦ୍ୱାରା ଆମମାନଙ୍କୁ କୌଣସି ବିଷୟ ନିମନ୍ତେ ଚିନ୍ତିତ ହେବାକୁ ପଡିବ ନାହିଁ ବ୍ୟକ୍ତିବ୍ୟସ୍ତ ହେବାକୁ ପଡିବ ନାହିଁ ଆଉ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କ ଜୀବନରେ ଜୀବନ୍ତ ଓ କାର୍ଯ୍ୟ ସାଧକ ପୁଣି ଜୀବନ ପରିବର୍ତ୍ତନକାରୀ ବାକ୍ୟ ଅଟେ ସେ ବାକ୍ୟ ଉପରେ ଆମମାନେ ବିଶ୍ୱାସ କରି ବାକ୍ୟ ଅନୁଯାୟୀ ଆମମାନଙ୍କର ଇଚ୍ଛାକୁ ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ହେବା ଆବଶ୍ୟକ ପ୍ରଭୁ ମୋର ଇଚ୍ଛା ନୁହେଁ ତୁମର ଇଚ୍ଛା ଅନୁଯାୟୀ ପ୍ରଭୁ ମୋର ଜୀବନକୁ ତୁମେ ଆଗାମୀ ଦିନମାନଙ୍କର କଢାଇ ନିଅ ଏହି ଇଚ୍ଛା ହେବା ଆବଶ୍ୟକ ଆଉ ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇଥିବା ବିଶ୍ୱାସୀ ବିଶ୍ୱାସୀ ମାନେ ଅଟୁ ପ୍ରତ୍ୟେକ ତାହାଙ୍କ ନିକଟରେ ଆମମାନେ ବିଶ୍ୱାସ କରିବା ବିଶ୍ୱାସର ସହକାରେ ଯିବା ଆଉ ସେହି ଇଚ୍ଛା ଆଉ ଆକାଂକ୍ଷାକୁ ହିଁ ଆମମାନେ ସେ କଣ କରିବା ପରମେଶ୍ୱରଙ୍କ ନିକଟରେ ପ୍ରକାଶ କରିବା ଆଉ ସେହି ପ୍ରକାର ଆମମାନଙ୍କ ଜଗତକୁ ଆମମାନଙ୍କୁ ଏହି ଜଗତ ମଧ୍ୟରେ ଜୟ କରିବାକୁ ହେଲେ ପରମେଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆମମାନଙ୍କର ଜୀବନକୁ ଅତିବାହିତ କରିବାକୁ ପଡିବ ଆଉ ବାସ୍ତବରେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆମମାନଙ୍କ ନିଜସ୍ୱ ଇଚ୍ଛା ଅନୁଯାୟୀ ଆମମାନେ ଚାଲିପାରିବା ନାହିଁ ଆଉ ପ୍ରଭୁଙ୍କର ଇଚ୍ଛା ଆମମାନଙ୍କ ଜୀବନରେ ଯେପରି ସଫଳୀକୃତ ହବ ଆଉ ପରମେଶ୍ୱର ଏହି ବାକ୍ୟ ଦେଇ ଏହି ସକଳ ବିଷୟ ଦେଇ ଆମ ସମସ୍ତଙ୍କୁ କଥା କହିଅଛନ୍ତି ବୋଲି ମୁଁ ବିଶ୍ୱାସ କରେ ଆଉ ପ୍ରଭୁ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ଆମେନ୍ ଆମେନ୍ ହାଲେଲୁୟା ହାଲେଲୁୟା।